ଶ୍ରୀମଦ୍ଭାଗବତ ମହାପୁରାଣ ନବମ ସ୍କନ୍ଧ ତୃତୀୟ ଅଧ୍ୟାୟ। ସର୍ଜାତି ବଂଶାନୁଚରିତ ତୃତୀୟ ଅଧ୍ୟାୟ ବର୍ଣ୍ଣିତ। ଶ୍ରୀଶୁକୋବାଚ ଏବେ ଶୁଣ ସାବଧାନେ ମନୁର ବଂଶାନୁବିଧାନେ। ସର୍ଜାତି ନାମେ ମନୁସୂତ ଶୁଣ ତାହାର ଚରିତ। ସ୍ୱଭାବେ ବ୍ରହ୍ମିଷ୍ଠ ହୋଇଲା ଅଙ୍ଗିରା ଯଜ୍ଞେ ଶିକ୍ଷା ଦେଲା। ସୁକନ୍ୟା ନାମେ ତାର କନ୍ୟା ହୋଇଲା ରୂପେ ଅନୁପମା। ସେ କନ୍ୟା ପିତାର ସଙ୍ଗତେ ଆନନ୍ଦେ ପଶିଲା ବନସ୍ତେ। କୁମାରୀ 5-7 ସଙ୍ଗେ ବନେ ବୁଲଇ ଅତି ରଙ୍ଗେ। ସେ ବନେ ଭୃଗୁର ନନ୍ଦନ ତପସୀ ନାମ ତାଚବନ। ସେ ବନେ ନିଶ୍ଚଳ ଆସନେ ବସଇ ମୁନି ଯୋଗ ଧ୍ୟାନେ। ବସିଲା ଅନେକ ବରଷ ରହିଲା ଅସ୍ଥି ଚର୍ମ ଶେଷ। ବଲ୍ମୀକ କୀଟ ତାର ଦେହେ ମୁଖ ଢାଙ୍କିଲେ ମୂର୍ତ୍ତିକାଏ। ବଲ୍ମୀକ କୁଦ ପ୍ରାୟ ଦିଶେ କେବଳ ନୟନ ପ୍ରକାଶେ। ଏମନ୍ତେ ରାଜକନ୍ୟା ଗଲା ଚ୍ୟବନ ନିକଟେ ମିଳିଲା। ବଲ୍ମୀକ କୁଦ ମଧ୍ୟେ ଭିନ୍ନ ଦିଶଇ ମୁନିଙ୍କ ନୟନ। ଅଭୂତ ବେନି ଜ୍ୟୋତି ଚାହିଁ ସୁକନ୍ୟା ମନେ ବିଚାରଇ। ଏତ ସୁନ୍ଦର ଜ୍ୟୋତି ଦିଶେ ତେଜେ ତିମିର ବନେ ନାଶେ। ଏମନ୍ତ ମନେ ପରିମାଣି କଣ୍ଟକ ବୃକ୍ଷ କଣ୍ଟା ଆଣି। ସେ ବେନି ଜ୍ୟୋତି କଲା କ୍ଷତ ତକ୍ଷଣେ ସ୍ରବିଲା ରକତ। ବଲ୍ମୀକ ମଧ୍ୟେ ଶୁଣି ବହେ ଧାରା ଦିଶଇ ମୁନି ଦେହେ। ମୁନିଙ୍କି ଅପରାଧ କଲା ଶୁଣ ହେ ଅଭିମନ୍ୟୁ ବଳା। ତକ୍ଷଣେ ରାଜାର ସଙ୍ଗତେ ଅପର ଲୋକ ଥିଲେ ଯେତେ। ସର୍ବେ ହୋଇଲେ ଅପରାଧୀ ହୋଇଲା ମୂତ୍ର ଦ୍ୱାର ରୁନ୍ଧି। ସୁକନ୍ୟା ସଙ୍ଗେ କନ୍ୟା ଯେତେ ଥିଲେ ଯେ ରାଜାର ସଙ୍ଗତେ। କେହି ନ ପାରେ ମୂତ୍ର କରି କାନ୍ଦନ୍ତି ମୂତ୍ର ଦ୍ୱାର ଧରି। ସର୍ବେ କରନ୍ତି ହାହାକାର ଶୁଣି ସର୍ଜାତି ନୃପବର। ଅଦ୍ଭୁତ ଚାହିଁ ସର୍ବଜନ କନ୍ୟାକୁ ବୋଲନ୍ତି ବଚନ। ତୁ ଯେ ବନସ୍ତେ ବୁଲୁଥିଲୁ କହ ତୁ କିବା ଚରିଲୁ। ସେ କର୍ମ ବଳେଟିଏ ବ୍ୟାଧି ରହିଲା ମୂତ୍ର ଦ୍ୱାର ରୁନ୍ଧି। ସର୍ବେ ମରିବା ଏହି କ୍ଷଣି ସୁକନ୍ୟା କହେ ତାହା ଶୁଣି। ଭୋତାତ ବଲ୍ମୀକ ଉପରେ ଜ୍ୟୋତି ଯୁଗଳ ଦେଖି ଖରେ। ଅଭୂତ ପ୍ରାୟ ମୁହିଁମଣି କଣ୍ଟକ ବୃକ୍ଷ କଣ୍ଟା ଆଣି। ଭେଦିଲି ସେ ଜ୍ୟୋତି ଅଭୂତ ତକ୍ଷଣେ ସ୍ରବିଲା ରକତ। ତା ଶୁଣି ନୃପ ଅତି ବେଗେ ମିଳିଲା ବଲ୍ମୀକର ଆଗେ। ସମ୍ଭ୍ରମେ ବେନି କର ଯୋଡ଼ି କହେ ବଲ୍ମୀକ ତଳେ ପଡ଼ି। ଭୋ କୀଟ ବଲ୍ମୀକ ତୋ ଦେହ ରୁଧିର ବହେ କିମ୍ପା କହ। ମୁଁ ତୋର କଲି ଅପରାଧ ତୋ ଜ୍ୟୋତି କନ୍ୟା କଲା ଭେଦ। ସେ କନ୍ୟା ସ୍ୱଭାବେ ଚଞ୍ଚଳ ସର୍ବେ ପାଇଲୁ ତାର ଫଳ। ନିରୋଧ ହେଲା ମୂତ୍ର ଦ୍ୱାର ରଖ ଶରଣ ଗଲି ତୋର। ଏମନ୍ତ ରାଜବାକ୍ୟ ଶୁଣି ଚ୍ୟବନ କହେ ଦୁଃଖ ବାଣୀ। ଭୋ ନୃପ ଭୃଗୁର କୃମର ଚ୍ୟବନ ଋଷି ନାମ ମୋର। ମୁଁ ଏ ଅରଣ୍ୟେ ତପ କରି ଚିନ୍ତଇ ପ୍ରଭୁ ନରହରି। ଆସନେ ବସିଲି ନିଶ୍ଚଳ ଏମନ୍ତେ ଗଲା କେତେ କାଳ। ବଲ୍ମୀକ କୀଟ ମୋ ଶରୀରେ
ମାଂସରୁ ଧୀର ଭକ୍ଷୀ ଖରେ, ମୃତ୍ତିକା ମୋହର ଉପରେ, ମୁଖେ ଆଚ୍ଛାଦି ନିରନ୍ତରେ, ଦେହ ଭକ୍ଷିଲେ ସ୍ୱାଦୁ ରସେ, କେବଳ ଅସ୍ଥି ରହେ ଶେଷେ। ହେମନ୍ତ ମୁନି ମୁଖୁ ଶୁଣି, ଚରଣେ ପଡ଼ି ନୃପମଣି, ଧରିଣ ମୁନିଙ୍କ ଚରଣ, ବୋଲଇ କର ପରିତ୍ରାଣ। ଏ ଯେ ସୁକନ୍ୟା ମଧୁଲଣି, ଏ ହେଉ ତୁମ୍ଭର ଘରଣୀ, ସତ୍ୟ ବଚନ ଏ ମୋହର, ଏଥକୁ ସାକ୍ଷୀ ଦିବାକର। ହେମନ୍ତ ରାଜା ମୁଖୁ ଶୁଣି, ଚ୍ୟବନ କହେ ମଞ୍ଜୁବାଣୀ, ଏ ଯେବେ ସତ୍ୟ ବାକ୍ୟ ତୋର, ସବୁ ସକଳ ମୂତ୍ର ଦ୍ୱାର। ଶୁଣି ସେ ଚ୍ୟବନ ବଚନ, ଫିଟିଲା ମୂତ୍ର ନିରୋଧନ, ସର୍ବେ ଲଭିଲେ ପରିତ୍ରାଣ। ଏବେ ହୋ ପରୀକ୍ଷିତ ଶୁଣ, ମୁନିଙ୍କି କନ୍ୟା ଦାନ କରି, ରାଜା ଚଳିଲେ ନିଜ ପୁରୀ, ନିଜ ଜନଙ୍କ ସଙ୍ଗେ ମିଶି, ଚ୍ୟବନ ମହିମା ପ୍ରକାଶୀ। ସୁକନ୍ୟା ଚ୍ୟବନ ସମୀପେ, ଖଟଇ ମୁନି ଅନୁରୂପେ, ନିତ୍ୟେ କଳ୍ପିତ ଭିକ୍ଷା ଆଣି, ଯେ ମିଳେ ଶାକ କନ୍ଦ ପାଣି। ଏମନ୍ତେ ଶୁଣ ନୃପବର, ବିଧାତା ବିଧି ବଳିୟାର। ଏମନ୍ତେ କେତେ ଦିନ ଗଲା, ସୁକନ୍ୟା ରଜ ପ୍ରକାଶିଲା, ସେଦିନ ପ୍ରଭାତର କାଳେ, ଅଶ୍ୱିନୀ କୁମାରେ ମିଳିଲେ, ମୁନିଙ୍କି ନମସ୍କାର କରି, ବସିଲେ ଆସନ ଆବୋରି। ଚ୍ୟବନ ଉଠି ମନ ତୋଷେ, ଅଶ୍ୱିନୀ କୁମାରଙ୍କ ପାଶେ, ପାଦାର୍ଘେ ଚରଣ ପୂଜିଲେ, ଅନେକ ସ୍ତୁତି ବାକ୍ୟ କଲେ, ବୋଲନ୍ତି ବିଶ୍ୱାସ କରାଇ, ଦେବଙ୍କ ବୈଦ୍ୟ ତୁମ୍ଭେ ଦୁଇ, ଯେ ତୁମ୍ଭ ନାମ ଉଚ୍ଚାରନ୍ତି, ରୋଗ ପ୍ରବନ୍ଧୁ ସେ ତରନ୍ତି। ଦେଖ ଏ ମୋହର ଶରୀର, ଜରା ଅବସ୍ଥା ଜର। ସର୍ଯାତି କନ୍ୟା ମୋତେ ଦେଲା, ଭାବ ଭାବ ନ ଜାଣିଲା। ଦେଖ ଏ କନ୍ୟା ପତିବ୍ରତା, ଏହାକୁ ହୁଅ ବରଦାତା। ଏ ବୃଦ୍ଧ ଦୁଃଖ ମୋର ହର, ଯୁବା ବୟସ ମୋର କର। ମୁଁ ପୁଣି ତୁମ୍ଭ ଉପକାର, କରିବି ଯଥାର୍ଥ ବ୍ୟବହାର। ତୁମ୍ଭେ ଯେ ଦେବ ବୈଦ୍ୟ ଦୋଷେ, ଯଜ୍ଞେ ନ ଲଭ ସୋମ ଅଂଶେ। ଯଜ୍ଞେ ମୁଁ ତୁମ୍ଭଙ୍କୁ ବରିବି, ଆନନ୍ଦେ ଯଜ୍ଞ ଭାଗ ଦେବି। ଇନ୍ଦ୍ର କି କରିବ ମୋହର, ଯୁବା ଶରୀର ମୋତେ କର। ଏମନ୍ତ ମୁନି ମୁଖୁ ଶୁଣି, ଅଶ୍ୱିନୀ ସୁତେ ମନେ ଗୁଣି, ବୋଲନ୍ତି ମୁନି ମୁଖ ଚାହିଁ, ଏକଥା ଅନ୍ୟଥା ନୁହୋଇ। ଆମ୍ଭର ସଙ୍ଗେ ସିଦ୍ଧ ହୃଦେ, ସ୍ନାନ କର ପ୍ରମାଦେ। ହୋଇବ ଅମର ସ୍ୱରୂପ, ପ୍ରତ୍ୟକ୍ଷେ ମନ୍ତ୍ର ବଳ ଦେଖ। ତା ଶୁଣି ଚ୍ୟବନ ଆନନ୍ଦେ, ବେଗେ ପଶିଲେ ସିଦ୍ଧ ହୃଦେ। ତିନିହେ ହସ୍ତେ ହସ୍ତ ଧରି, ଜଳେ ବୁଡ଼ିଲେ ବୋଲି ହରି। ତକ୍ଷଣେ ଏକ ରୂପ ହୋଇ, ଉଠିଲେ କନ୍ୟା ମୁଖ ଚାହିଁ। କିଅ ବା ଦେବା ପଟାନ୍ତର, ରୂପେ ମୋହିଲେ ସୁର ନର। ସେ କନ୍ୟା ତୀରେ ଚାହିଁଥିଲା, ନିଜ ସ୍ୱାମୀଙ୍କି ନ ଚିହ୍ନିଲା। ବିକଳେ ହୋଇ ଛନ ଛନ, ଅନାଇ ତାହାଙ୍କ ବଦନ। କର ଯୁଗଳ ମୁଣ୍ଡେ ଦେଇ, ବୋଲଇ କର ତ୍ରାହି ତ୍ରାହି। ମୁଁ ଯେବେ ସତ୍ୟ ପତିବ୍ରତା, ନିକଟେ ଦିଅ ମୋର ଭର୍ତ୍ତା। ଅଶ୍ୱିନୀ ସୁତେ ତାହା ଶୁଣି, ସ୍ୱାମୀକି ଦେଲେ ତାର ଆଣି। ମୁନିଙ୍କି ନମସ୍କାର ହୋଇ, ସ୍ୱର୍ଗେ ଚଳିଲେ ବେନି ଭାଇ।
ଶୁଣ ହୋ ପରୀକ୍ଷିତ ଏବେ ସର୍ଜାତି ଯଜ୍ଞର ଆରମ୍ଭେ ଚ୍ୟବନ ଆଶ୍ରମେ ମିଳିଲା ନୟନେ ଅଭୂତ ଦେଖିଲା ନିଜ କନ୍ୟାର ପାଶେ ବସି ଅଛି ପୁରୁଷେ ତେଜ ରାଶି ସୁକନ୍ୟା ଆସି ପିତା ପାଦେ ସ୍ୱଭାବେ ନମିଲା ନନ୍ଦେ ତାହାକୁ କଲ୍ୟାଣ ନ କରି କନ୍ୟାକୁ ବୋଲେ କୋପ ଭରି ଅଭୂତ କର୍ମ ଏତହର ଅତ୍ୟନ୍ତ ବୃଦ୍ଧତର ବର ତାର ଚରଣ ସେବା ଛାଡ଼ି ଯୁବା ପୁରୁଷେ ମନ ବଢ଼ି କେମନ୍ତେ ବଳିଲା ତୋ ମତି ସଂସାରେ ହୋଇଲୁ ଅସତୀ କୁଳ ଦୂଷଣ କର୍ମ କଲୁ ବୃଦ୍ଧ ସ୍ୱାମୀଙ୍କୁ ଉପେଖିଲୁ ଯାର ପୁରୁଷେ କଲୁ ମତି ଏ ବଡ଼ ତୋହର ନୀତି ଉଭୟ କୁଳ କଲୁ ନାଶ ପର ପୁରୁଷେ ତ ବିଶ୍ୱାସ ଏ କର୍ମେ ପିତା ପତି ବଂଶ ନରକେ କରାଇଲୁ ବାସ ଏମନ୍ତ ପିତା ବାକ୍ୟ ଶୁଣି ହସି ବୋଲଇ ତା ଦୁଲଣି ଭୋତା ତ ଭ୍ରାନ୍ତି ତୁ ନ କର ଏହିଟି ମୋର ନିଜ ବର ଏମନ୍ତ ପିତାର ଗ୍ରତେ ସର୍ବ କହିଲା ଆଦ୍ୟ ପ୍ରାନ୍ତେ ଯେମନ୍ତେ ସ୍ୱର୍ଗ ବୈଦ୍ୟ ଆସି ସୁନ୍ଦର କଲେ ଜଳେ ପଶି ବୃଦ୍ଧକୁ ଯୁବା ରୂପ କଲେ ରଥ ଆରୋହୀ ସ୍ୱର୍ଗେ ଗଲେ ଏମନ୍ତେ କନ୍ୟା ବାକ୍ୟ ଶୁଣି ଅତି ଆନନ୍ଦ ନୃପମଣି ତକ୍ଷଣେ ଦୁହିତା ବଚନ ଅଭୂତ ଶୁଣି ସେ ରାଜନ ଅତି ଆନନ୍ଦେ ମୋଦ ଭରି ନିଜ ଦୁହିତା କୋଳ କରି ତକ୍ଷଣେ ନିଜ ପୁରେ ଗଲା ଶୁଣ ହୋ ଅଭିମନ୍ୟୁ ବଳା ନିଜ ଭୁବନେ ନୃପମଣି ଚ୍ୟବନ ମୁନି ଗୃହେ ଆଣି ଆଗମ ନିଗମ ଉକତେ ଯଜ୍ଞ ସେ କଲା ବହୁମତେ ଚ୍ୟବନ ବାକ୍ୟେ ଯଜ୍ଞେ ତାର ମିଳିଲେ ଅଶ୍ବିନୀ କୁମାର ତାହାଙ୍କୁ ସୋମ ଦେବା ବେଳେ ଇନ୍ଦ୍ର ମିଳିଲା ଯଜ୍ଞଶାଳେ ବଜ୍ର ଯାଇ କୋପ ଭରେ ନିଷେଧ କଲା ମନ୍ତ୍ର ସ୍ୱରେ ତା ଦେଖି ଚ୍ୟବନ ଉଠିଲେ ଇନ୍ଦ୍ରର ବଜ୍ରକୁ ସ୍ତମ୍ଭିଲେ ମାରି ନ ପାରି ବଜ୍ର କୋପେ ଇନ୍ଦ୍ର ଶରୀର କ୍ରୋଧେ କମ୍ପେ ବୋଲଇ ମୁନି ମୁଖ ଚାହିଁ ଏକଥା ଉଚିତ ନୁହଇଁ ଯଜ୍ଞେ ହାଙ୍କ ଭାଗ ନାହିଁ ଆହୁତି ଦେଉ କାହିଁ ପାଇଁ ଚ୍ୟବନ ବୋଲେ ଇନ୍ଦ୍ର ଚାହିଁ ସତ୍ୟ ଯେ କରିଅଛି ମୁହିଁ ଏ ଯହୁଁ ଯୁବା କଲେ ମତେ ଆହୁତି ଦେବି ଯଜ୍ଞ ଅନ୍ତେ ଯଜ୍ଞରେ ଶେଷ ଭାଗ ପାଇ ସନ୍ତୋଷ ହେବେ ବେନି ଭାଇ ବ୍ୟାଧି ନାଶିବେ ଯଜମାନେ ଏମନ୍ତେ ଚ୍ୟବନ ବଚନେ ଦୋଷ ହୋଇଲା ସୁରନାଥ ମୁନି ଛାଡ଼ିଲେ ତାର ହସ୍ତ ସେଦିନୁ ସର୍ବ ଦେବେ ଯଜ୍ଞେ ତାଙ୍କୁ ସ୍ଥାପିଲେ ହବିର୍ ଭାଗେ ସେ ସୋମ ଭାଗ ପାନ୍ତି ଏବେ ହୋ ଶୁଣ ନରପତି ଏମନ୍ତେ ଯଜ୍ଞ କର୍ମ ଫଳେ ପୁତ୍ରେ ଜନ୍ମିଲେ ରାଜା କୁଳେ ଅତି ସୁନ୍ଦର ଅନୁପମ ଶୁଣ ହୋ ପୁତ୍ରଙ୍କର ନାମ ଉତ୍ତାନ ବରହି ଆନର୍ତ ତୃତୀୟ ଭୂରି ସେନ ଜାତ ସର୍ଜାତି ପୁତ୍ରେ ମହାତେଜେ ପ୍ରଜା ପାଳିଲେ ଶୁଭେ ରାଜେ ଆନର୍ତ ନାମେ ମଧ୍ୟ ସୁତ ଶୁଣ ହୋ ତାହାଙ୍କ ଚରିତ ସେ ନିତ୍ୟ ହରି ସେବା କରେ ତାହାର ପତ୍ନୀର ଉଦରେ ରେବତ ନାମେ ପୁତ୍ର ଜାତ ହୋଇଲା ଅତି ବଳବନ୍ତ ସମୁଦ୍ର ମଧ୍ୟେ ପୁର କଲା ତା ନାମ କୁଶସ୍ଥଳୀ ଦେଲା
ସେ ରାଜେ ବସି ଦିନା କେତେ ଭୋଗ ଭୁଞ୍ଜିଲା ମନ ସୁସ୍ତେ। ନିତ୍ୟ ସେ ବିଷ୍ଣୁଙ୍କୁ ଚିନ୍ତଇ ତାହାର ଶତ୍ରୁ ନାହିଁ କେହି। ତାହାର 100 ପୁତ୍ର ଜାତ ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତ। କକୁଦ୍ମୀ ନାମ ତାର ହୋଏ ଇନ୍ଦ୍ର କମ୍ପଇ ଯାର ଭଏ। ରେବତୀ ନାମେ କନ୍ୟା ତାର ସୁନ୍ଦରେ ନାହିଁ ପଟାନ୍ତର। ସେ କନ୍ୟା ଘେନି ଅତି ଦୁଃଖେ ଆସି ମିଳିଲା ବ୍ରହ୍ମଲୋକେ। ଭୂମିରେ ନୃପତି କୁମର ଯେତେ ମିଳିଲେ ତାକୁ ବର। ତାଙ୍କୁ ନ ଦେଲା କୁଳ ଶ୍ରେଷ୍ଠେ ମିଳିଲା ବ୍ରହ୍ମାଙ୍କ ନିକଟେ। ସେ ବ୍ରହ୍ମା ଘେନି ମହାଜନ କରଇ ବିଷ୍ଣୁଙ୍କ କୀର୍ତ୍ତନ। କ୍ଷଣେ ରହିଲା ତାକୁ ଦେଖି ସେ ଧାତା କୀର୍ତ୍ତନ ଉପେକ୍ଷି। ତକ୍ଷଣେ ଚାହିଁ ତା ବଦନ ବୋଲନ୍ତି ମଧୁର ବଚନ। କିମ୍ପା ଅଇଲୁ ବ୍ରହ୍ମଲୋକେ ଏ କନ୍ୟା ଘେନି ମନ ଦୁଃଖେ। ବ୍ରହ୍ମା ବଚନେ ଦଣ୍ଡଧାରୀ ଚରଣେ ନମସ୍କାର କରି। ବୋଲଇ ଅତି ଦୁଃଖ ଭରେ ଏ କନ୍ୟା ଦେବୀ କେଉଁ ବରେ। ଏକଥା ରାଜା ମୁଖୁ ଶୁଣି ହସି ବୋଲନ୍ତି କୁଶ ପାଣି। ଅଭୂତ କଥା ଏ ତୋହର ଭୂମିରେ ନ ବରିଲୁ ବର। ଯା କଥା ଅଇଲୁ ତୁ କହି ଭୂମିରେ ତାଙ୍କ ବଂଶ ନାହିଁ। ବ୍ରହ୍ମାଣ୍ଡ ମଧ୍ୟେ କାଳ ବଳେ ଅନେକ ଯୁଗ ବହିଗଲେ। ଯେ ପୁତ୍ର ନାତି ତାଙ୍କ ଥିଲେ କାଳର ବଳେ ନାଶ ଗଲେ। ସେ ଗୋତ୍ର ନାହିଁ ରବି ତଳେ ଶୁଣ ହେ ଯେତେ ଯୁଗ ଗଲେ। ପ୍ରଚଣ୍ଡ କାଳ ଲୀଳା ବଳେ ବିଷ୍ଣୁ ବିହରେ ରବି ତଳେ। ଶପଥ ବିଂଶ ଚତୁର୍ଯୁଗ ଭୂମିରେ କାଳ କଲା ଭୋଗ। ଅଧିକ 3 ଯୁଗ ଗଲା କଳିଆ ଗମ ଆସି ହେଲା। ଦ୍ୱାପର ଯୁଗ ଅବସାନ ଏବେ ତୁ ଶୁଣ ମୋ ବଚନ। ଭାରାଜେ ନିବାରଣ ଅର୍ଥେ ବିଷ୍ଣୁ ଜନ୍ମିଲେ ଜଗତେ। ଦେବକୀ ଗର୍ଭେ ଦେହ ବହି ନିରଧ ବଳ ରୂପ ହୋଇ। ଅନନ୍ତ ବଳଭଦ୍ର ରୂପେ ଜନ୍ମ ଲଭିଲେ ମୋହ କଳ୍ପେ। ଏ କନ୍ୟା ରତ୍ନ ତାଙ୍କୁ ଦେଇ ଭବସାଗରୁ ତର ତୁହି। ଏମନ୍ତ ବ୍ରହ୍ମା ମୁଖୁ ଶୁଣି ଆନନ୍ଦ ମନେ ନୃପମଣି। ତକ୍ଷଣେ ନିଜ ପୁରେ ଗଲା ଶୁଣ ହୋ ଗୋବିନ୍ଦର ଲୀଳା। ତାହାର ଯେତେ ଭ୍ରାତା ଥିଲେ ଯକ୍ଷଙ୍କ ଭୟେ ପଳାଇଲେ। ସେ କନ୍ୟା ବଳ ଦେବେ ଦେଇ ଆନନ୍ଦେ କୃତକୃତ୍ୟ ହୋଇ। ତପକରଣେ ଶୁଦ୍ଧ ମନେ ମିଳିଲା ବଦରିକାଶ୍ରମେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ସୁଜନେ ଏଣେ ମତି କର ତରିବ ସଂସାର ସାଗର। ଅନ୍ତେ ପାଇବ ଚକ୍ରଧର ଏଣେ ବିଶ୍ୱାସ ମନେ କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ସର୍ଯାତି ବଂଶାନୁଚରିତେ ତୃତୀୟ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଯିବ ଯାଉ। ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧର ରାଧାଧବ।
ମୋତେ ଉଦ୍ଧର ରାଧାଧବ, ମୋତେ ଉଦ୍ଧର ରାଧାଧବ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ।